ଖାଇବା କଣ ବା ଶୀଘ୍ର ଭୋକ ଲାଗିଲାଣି। ରୁଟି ଏତେ ଟାଣ କଣ? ତମେ ତ କହିଲ ଜଲ୍ଦି ଅଫିସରୁ ଆସିବ, ସେଥିପାଇଁ ମୁଁ ଶୀଘ୍ର ରୋଷେଇ କରିଦେଲି। ତମେ ଫୋନ କରି କହିବା କଥା ନୁହଁ ଲେଟ୍ ହବ ବୋଲି। ବା ବଢିଆ କଥା ଆଉ। ଥଣ୍ଡା ରୁଟି ଦବ କହିଲେ କଣ ନା ମୋର ଦୋଷ। କାଇଁ ତମେ ଫୋନ କରିପାରିନଥାନ୍ତ? କଣ ଯେ ସେତେବେଳଠୁ ବଲ ବଲ କରି ଅନେଇଛ ଯେ? ଯାଉନ ମୋ ପାଇଁ ଗରମ ରୁଟି ଟିକେ କରିଦବ। ତମେ କହିଲ କୋଉଠି ରୁଟି ଗରମ କରିବା ପାଇଁକା। ଏବେ ସରି କୁହ ଖାଇବା ଦେବି। ସରି କହିବି, ତାଠୁ ଭଲ ମୁଁ ମଗେଇ ଖାଇବି। ଯାଉନ ରାତି 11ଟାରେ ତମକୁ କିଏ ଖାଇବାକୁ ଆଣିକି ଦଉଛି ଦେଖିବେନି। ଗରମ ଗରମ ଖାଇବା। କଣ ମୋବାଇଲ ଦେଖିଲେ ପେଟ ପୁରିଯିବ? ଓହୋ ବିସ୍କୁଟ ଖାଇଲେ ପେଟ ପୁରିଯିବ ନାଇଁ? ଏବେ ବି ସମୟ ଅଛି, ସରି କହିଦିଅ ଗରମ ଗରମ ଖାଇବା ଆଣିଦେବି। ସରି? ସରି କଣ ପାଇଁ କହିବି? ଓହୋ ଗାଜର ବି ଖାଇଲେ ପେଟ ପୁରିଯିବ? ସରି କହିଦିଅ। ସରି କହିବି? କଣ ପାଇଁ ସରି କହିବି? ଏତେ ସବୁ କଥା ଯୋଉ ମତେ ଶୁଣେଇଲ ସେଇଥିପାଇଁ। ଏବେ ବି କହୁଛି ସରି କହିଦିଅ, ଗରମ ଗରମ ଘିଅ ଲଗା ପରଟା, ତା ସାଙ୍ଗରେ ତରକାରୀ, ଛେନା ଝିଲ୍ଲୀ। ହଁ ସରି। ଭଲ କି ସରି କୁହ। ହଁ ହେଲା ସରି ବା। କାନ ଧରି ସରି କୁହ। ହଉ ସରି। ହଉ ଚାଲ ମୁଁ ନେଇକି ଯାଉଛି ଖାଇବା ତମକୁ।